ଭାଇ, ଆପଣମାନେ ସବୁ ଫିଲ୍ମ ଲାଇଫ୍ରେ ମର୍ଡ଼ର ଦେଖିଥିବେ, ବଟ୍ ଏବେକା ଟାଇମ୍ରେ ଗାଁ ଗହଳିରେ ମର୍ଡ଼ର ହେବାକୁ ଲାଗିଲାଣି। ଏ ସମାଜରେ ସବୁ କ'ଣ ଘଟୁଛି? ଆଗରୁ ସ୍ତ୍ରୀ ଲୋକମାନେ ଘରୁ ବାହାରିବା ପାଇଁ ଡରୁଥିଲେ, ବଟ୍ ଏବେକା ଟାଇମ୍ରେ ପୁରୁଷ ଲୋକ ବି ଡରିଲେଣି ଘରୁ ବାହାରିବା ପାଇଁ। ଏଇଠି ଗୋଟେ ଭିଡ଼ିଓ ଶୋ କରାଉଛି, ଠିକ୍ ଅଛି? ଆପଣମାନେ ଦେଖନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ। ପୂର୍ବତନ ସରପଞ୍ଚ ହତ୍ୟା ଘଟଣା, ଅଭିଯୁକ୍ତଙ୍କୁ ନେଇ ଛାନଭିନ୍। ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରି ମାରିଦେବା ଘଟଣାରେ ସାମ୍ନାକୁ ଆସିଲା ଆଉ କିଛି ତଥ୍ୟ। ଗତ ନଭେମ୍ବର 13 ତାରିଖ ରାତିରେ ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ବନ୍ଧଗାଁ ସେବା ସମବାୟ ସମିତିର ସଭାପତି ଚିତ୍ତରଞ୍ଜନ ରାଉତ ଓରଫ ନାଲୁଙ୍କ ହତ୍ୟା ଘଟଣାରେ ପୋଲିସ ଆଉ ପାଦେ ଆଗେଇଛି। ତିନି ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ଘଟଣାସ୍ଥଳରେ ପହଞ୍ଚିଲା ଗ୍ରାମାଞ୍ଚଳ ପୋଲିସ। ଘଟଣା ଘଟାଇବା ପରେ ଲୁଚାଇ ରଖିଥିବା, ହତ୍ୟାରେ ବ୍ୟବହୃତ ହୋଇଥିବା କଟୁରୀ, ଭଙ୍ଗା ଯାଇଥିବା ମୋବାଇଲ, ଜୋତାକୁ ଝାଟିଆ କେନାଲ ପାଖ ଘଞ୍ଚ ଜଙ୍ଗଲ ଭିତରୁ ପୋଲିସ ଜବତ କରିଛି। ପୋଲିସ ଅଧିକ ତଦନ୍ତ କରି ଆଉ କିଛି ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ କୌଣସି ସୂଚନା ପ୍ରଦାନ କରୁନାହିଁ। ଆସନ୍ତାକାଲି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ସମ୍ପୂର୍ଣ୍ଣ ଘଟଣାର ଗ୍ରାଉଣ୍ଡ ଜିରୋରୁ ତଦନ୍ତ କରିବ ବୋଲି ସୂଚନା ମିଳିଛି। ନାଁଟା ଧର। ସୁଶାନ୍ତ କୁମାର ନାୟକ। ପୋଲିସ ଆସିଥିଲା ଏଠି, କଣ ଦେଖିଲା ପରେ? କଣ ଏ, ଆମେ ଯାହା ଜାଣିବା କଥା ଯେ ପୁଲିସ ବାଲା କହୁଛନ୍ତି ଏଇଠି ମର୍ଡର ହେଇଛି। କଣ ମୋବାଇଲ ଆଉ ଜୋତା ଆଉ ଛୁରୀ କଣ ଏଠି ସିଜ୍ କରିଛନ୍ତି। ପୋଲିସ କେତେ ଜଣ ନେଇକି ଆସିଥିଲା? ପୁଲିସ ଚାରି ଜଣଙ୍କୁ। ପୋଲିସ ଏତେ ବିଳମ୍ବ ହଉଛି କାମରେ। ଆଜ୍ଞା। କଣ କହୁଛନ୍ତି ଦେଖ? କଣ କହିବା କଥା, ପ୍ରଶାସନ ଯାହା ତାଙ୍କ ନିୟମ ଅନୁଯାୟୀ ଚଲେଇଛନ୍ତି, ଆମର ଆଇନ କାନୁନ ତାଙ୍କ ଇଏର। ପୋଲିସ ଆସି କଣ କଣ ସବୁ କଲା ଏଠି? ଏଠି କଣ ଆଣିଲେ ତ, ଆଣିକି ତାଙ୍କର କଣ କହୁଛନ୍ତି ଯେ ଏଇଠି ମର୍ଡର ହେଇଛନ୍ତି ବୋଲି। ଏଇଠି ମର୍ଡର ହେଲା ପରେ କଣ ଛୁରୀ, ମୋବାଇଲ ଆଉ ଜୋତା ସିଜ୍ କରିଛନ୍ତି। ସିଏ ଆମ ଭିଣେଇ। ପୋଲିସ ପୋଲିସ ଆପଣଙ୍କ ପରିବାରକୁ ନ୍ୟାୟ ଦେଇପାରିଲା? ପୁଲିସ 8 ଦିନ ହେଲାଣି। ନା, ମତେ କାହିଁ ଲାଗୁନାହିଁ ନ୍ୟାୟ ଦେଲା ଭଳିଆ। କାହିଁକି? 8 ଦିନ ହେଲାଣି। 8 ଦିନ ଆଜିକି ହେଇଗଲାଣି। 8 ଦିନ ଭିତରେ ଟୋଟାଲ ଧରିଛନ୍ତି ଚାରି ଜଣ। ସିଏ ଫେର ବହୁତ ସ୍ଲୋ ର କାମ ଚାଲିଛି। ଯେଉଁମାନେ ଧରିଛନ୍ତି, ସେମାନେ ଆପଣଙ୍କର ଯୋଉ ଭାଇଙ୍କ ସହ କଣ ଏମିତି ଭେଟ ଥିଲେ କି ଯାଇକି ଯେ ଭାଇଙ୍କର କିନ୍ତୁ ହଁ, ସିଏ ବ୍ରାଉନ ସୁଗାର ବେପାର କରେ। କିଏ? ତା ନା ଧୁମା। ଆପଣଙ୍କ ଭିଣେଇର ଯିଏ ମାରିଛି, ତାଙ୍କ ଉପରେ ରାଗ କଣ? ଭାଇ, ସେ କୋଉଠି ତମେ ଅଟକିଗଲ? ହଁ, ଯିଏ କହିଥିଲେ, ହଁ, ସିଏ ତାଙ୍କ ନାଁ କଣ? ନା କାହିଁ? ସିଏ ଆଗରୁ ବ୍ରାଉନ ସୁଗାର ବେପାର କରେ, ଦୁନିଆ ଅନୈତିକ କାମ କରେ। ତାକୁ ଆମ ଭାଇ ଯିଏ ବିରୋଧ କରିଥିଲେ, ଆଉ ବିରୋଧ କରିସାରିଲା ପରେ ରାଗଟା ବଢିଛି ଯେ